ଗୋଟେ ବୋଟ୍ରେ ଅନେକ ଗୁଡ଼ିଏ ଟୁରିଷ୍ଟ ବୁଲିବା ପାଇଁ ଯାଇଥିଲେ। ହଠାତ୍ ବୋଟ୍ରେ ପାଣି ପଶିଗଲା। ଟୁରିଷ୍ଟ ମାନେ ନିଜ ପ୍ରାଣ ହଜାଇଲେ। ଆଉ ପ୍ରାଣ ହରାଇ ସାରିବା ପରେ କିଛି ଟୁରିଷ୍ଟ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ତା ଭିତରୁ ଗୋଟେ ଲେଡ଼ିସ୍, ଜଣେ ମହିଳା, ନିଜ ଦୁଇ ଛୋଟ ଛୋଟ ପୁଅଙ୍କୁ ଧରି ଜୀବନ ବଞ୍ଚାଇବାରେ ସଫଳ ହେଲେ ଆଉ ପହଞ୍ଚିଗଲେ ଗୋଟେ ଭାସିକି ଟାପୁ ଉପରେ। କଷ୍ଟମଷ୍ଟେ ନିଜ ଜୀବନ ବଞ୍ଚେଇକି ଟାପୁ ଉପରେ ପହଞ୍ଚିଗଲେ। ତାଙ୍କୁ ଭରସା ଥିଲା ଯେ ତାଙ୍କର ପିଲାମାନଙ୍କୁ ଆଉ ତାଙ୍କୁ ଖୋଜିବା ପାଇଁ ନିଶ୍ଚୟ ସରକାର କାହାକୁ ନା କାହାକୁ ପଠେଇବେ ଆଉ ସେ ତାଙ୍କ ଜୀବନ ବଞ୍ଚେଇ ପାରିବେ। କିନ୍ତୁ ଏଇ ସମୟକୁ ବିତିଗଲା ଅନେକ ଗୁଡ଼ିଏ ସମୟ। 2 ଦିନ ଚାହୁଁ ଚାହୁଁ କୁଆଡ଼େ ବିତିଗଲା, ଜଣା ବି ପଡ଼ିଲାନି। ଭୋକରେ ଆଉଟୁ ପାଉଟି ମା ପିଲାମାନେ ସେ ଟାପୁ ଉପରେ ବସିଛନ୍ତି। ଆଇଲାଣ୍ଡରେ କେହି ବି ନାହାନ୍ତି। 2 ଦିନ ହେଲାଣି ସେମାନେ କିଛି ବି ଖାଇନାହାନ୍ତି। ହଠାତ୍ ପିଲାମାନଙ୍କୁ ଭୋକ ଉପାସରେ ପଡ଼ିକି ଛଟପଟ ହେବା ଅବସ୍ଥାରେ ଦେଖି ମା ପାଖରେ ଥିବା ପଥରରେ ନିଜ ହାତକୁ ଛେଚି ଅଲଗା କଲେ ଆଉ ନିଜ ହାତକୁ ନିଜ ପିଲାଙ୍କୁ ଖାଇବାକୁ ଦେଇଦେଲେ। ସେ ପିଲାମାନେ ନିଜ ମାର କଟା ହାତକୁ ଖାଇ ନିଜ ଜୀବନ ବଞ୍ଚେଇଲେ। ତାପରେ ନିଜର ଅନ୍ୟ ଅଙ୍ଗ ଉପରେ ମଧ୍ୟ ସେ ଆଟାକ୍ କଲେ, ତାକୁ ବି କାଟିକି ପିଲାଙ୍କୁ ଖାଇବାକୁ ଦେଲେ। ଏମିତି ଘଟଣାକୁ 7 ଦିନ ବିତିଗଲା। ଆଉ 7 ଦିନ ପରେ ରେସ୍କ୍ୟୁ ଟିମ୍ ତାଙ୍କୁ ଖୋଜିବାରେ ସଫଳ ହେଲା। ଯେତେବେଳେ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିଲା, ଦେଖିଲା ଯେ କି ପିଲା ଦୁଇ ଜଣ ବିଲକୁଲ ସୁରକ୍ଷିତ ଅଛନ୍ତି, ତାଙ୍କ ମାଆର କଟା ଅଙ୍ଗକୁ ଖାଉଛନ୍ତି, ହେଲେ ମା ଏ ଦୁନିଆରେ ନାହିଁ। ମା ବହୁତ ମୂଲ୍ୟବାନ ଜିନିଷ ହେଇଥାଏ। ଏମିତି ଗୋଟେ ଜବରଦସ୍ତ କାହାଣୀ, ଯେଉଁଠି ମା ନିଜ ପିଲାଙ୍କୁ ବଞ୍ଚେଇବା ପାଇଁ ନିଜ ଅଙ୍ଗ କାଟିକି ଖାଇବା ପାଇଁ ଦେଇଦେଲା।